ଆମ ପିଲା କେହି ନକଲୁ ଏଠି ସବୁ ତେଲ ଟି ଆମ ପିଲା ଆପଣଙ୍କର ଭାଇ ଆପଣ କୋଉ ଥାନାର ଡିଏସପି କହିଲେ ଭାଇ ଆପଣ କୋଉ ଥାନାର ଡିଏସପି କୋଉ ଥାନାର ଡିଏସପି ଟିକେ କହିଲେ ରୋଡ ଉପରେ ପୋଲିସ ସହିତ ଝଟପଟା ହେବେ ଆପଣ ବାଡ଼େଇବେ ଡିଏସପି କୋଉ ଥାନାର ଡିଏସପି ଟିକେ କହିଲେ ମୋ ମାର୍କେଟ ଗୋଟେ ପୋଲିସ ବାଲା ବାଡ଼େଇଛନ୍ତି ମୋ ମାର୍କେଟ ଦିଏରେ ଗୋଟେ କଥା ଗୋଟେ କଥା ଭାଇ ସେଇଟା ବର୍ଦ୍ଧିର ଅଛନ୍ତି ହାତ ଉଠିବାରେ ବି ହେଉନି ଗୋଟେ କରିଦେଉ ଗୋଟେ ଦୁଇ ଜଣ ତମ ବୁଝାଉଛୁ ଆପଣ ପୋଲିସ ହେଲା କି ଆପଣ ନିଜେ ଆସନ୍ତୁ ସାର୍ ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି ଏଇ ଗଳି କରନି ମୁଁ କୋଉ କୋଉ ସାର୍ ମୋଟର ଆପଣ ସାଙ୍ଗକୁ ଜାଣିଛନ୍ତି ଆପଣ ମାଆନ୍ତି ଗୋଟେ ଅଛନ୍ତି ଯେତିକି ଲେବୁନି ଯେତିକି